नमस्कार जय जगन्नाथ केमती अच्छा आशा करছি ଭଲ ଥିବେ ପ୍ରଭୁ ଜଗନ୍ନାଥ ଦୟାରେ ଭଲ ଥାନ୍ତୁ ଖୁସିରେ ଥାନ୍ତୁ। ଆଜି ନୂଆ ବର୍ଷରେ ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିଦେଇଛି। ମିନି ବ୍ଲଗ ଆମର ଆରମ୍ଭ ହେଇଯାଇଛି। ତ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଢେର ସାରା ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଢେର ସାରା ଆପଣମାନଙ୍କୁ ଜଣାଉଛି। ଆଉ ଏବେ ତ ଡ୍ୟୁଟିରେ ଆସିଲି ତ 6ଟାରେ ଛୁଟି ଦେବା କଥା 6ଟା ଛୁଟି ଦେଲେନି। ଏବେ ଡ୍ୟୁଟିରେ ଚାଲନ୍ତୁ ଆଗକୁ କ'ଣ ହେଉଛି ନିହାତି ଦେଖିବେ। ଆଉ ଗୋଟେ କଥା ଜାଣିଛନ୍ତି ଆଜି ଗୋଟେ ନୂଆ ବର୍ଷ କିନ୍ତୁ ମୁଁ ସବୁଠୁ ପୁରୁଣା ଜିନିଷ ମନେ ରଖିଛି। କ'ଣ ଜାଣିଛନ୍ତି ଏଇ ଶାଢ଼ୀଟା ଦେଖନ୍ତୁ। শাড়িটা কেমতি লাগুଛି নিহাতি কমেন্টରେ କହିବେ ହେଲା। এই শাড়িটা ତଥାପି କେତେ ବର୍ଷ ହେଲାଣି ମାନେ ମୁଁ ଯେତେ ଫାଷ୍ଟ ଶାড়ି ପିନ୍ଧିଲି ଏଇ ଶାড়ିଟା ହିଁ ପିନ୍ଧିଲି। এই শাড়িটা ମୋ ସ୍ୱାମୀ ମୋତେ କିଣି ଦେଇଥିଲେ। ମୋତେ ପସନ୍ଦ ଆସିଲା, ମୋତେ ବହୁତ ପସନ୍ଦ ଆସିଲା। ମୋ ସ୍ୱାମୀ ମୋତେ କିଣି ଦେଇଥିଲେ ଶାଢ଼ିଟା। କେମିତି ଲାଗୁଛି 12 ବର୍ଷ ହେଇଗଲାଣି ଶାଢ଼ିର, ମାନେ 1200 ଟଙ୍କା ନେଇଥିଲା 12 ବର୍ଷ ହେଇଗଲାଣି ଶାଢ଼ିର। ମାନେ ଶାଢ଼ିର ବି ଚିରିନି କୋଉଠି, ବ୍ଲାଉଜ ବି ସେମିତି ଅଛି। ଭଲ ଡିଜାଇନ ବ୍ଲାଉଜ ଗୋଟେ ଭାଉଜ ସେଠି ଥିଲେ ତିଆରି କରିଦେଇଥିଲେ। ଆଉ ଫାଷ୍ଟ ବର୍ଷ ସେଇ ଦିନ ଯୋଉ ବର୍ଷ ଶାଢ଼ି ପିନ୍ଧିଲି ମାନେ ବାହାଘର ଆମର ସେଇଠି ମାନେ ହାଇଦ୍ରାବାଦ ଥିଲୁ ଯେତେବେଳେ ଏଇ ଶାଢ଼ିଟା କିଣିଥିଲୁ 1200 ଟଙ୍କା ପଡ଼ିଥିଲା। ସେଇଦିନ ହିଁ ଶାଢ଼ି ପିନ୍ଧି ସେଇଦିନ ହିଁ ଫଟୋ ଗୋଟେ ଉଠେଇଛି ମୁଁ ଏଇ ଶାଢ଼ିର। ଫାଷ୍ଟ ଏଇ ଶାଢ଼ି ପିନ୍ଧିଛି ମାନେ ଏଇ ଶାଢ଼ି ମୋର କିଛି ହେଇନି। କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ହଁ ଜାଗରରେ କିଣିଥିଲି ଏଇଟା ଜାଗରରେ ଏଇଟା କିଣିଥିଲି। ସବୁବେଳେ ମୁଁ ଡ୍ରେସ୍ ପିନ୍ଧେ ଶାଢ଼ୀ କିଣି ନଥିଲି। ଏଇଟା ଫାଷ୍ଟ ଶାଢ଼ୀ ମୋର ଥିଲା। ତ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଶାଢ଼ୀଟା ଉପରୁ ତଳ କରିକି ଶାଢ଼ୀର ଦେଖଉଛି ଦେଖନ୍ତୁ ମାନେ ଶାଢ଼ୀର ଡିଜାଇନଟା ମାନେ କେମିତି ହେଇଛି ନିହାତି କମେଣ୍ଟ କହିବେ। ଶାଢ଼ୀଟା କେମିତି ଲାଗୁଛି। ଏଟା ପୁରୁଣା ତ ହେଇଗଲାଣି କିନ୍ତୁ ନୂଆ ବେଳେ ବହୁତ ସୁନ୍ଦର ଲାଗୁଥିଲା, ଚିକମିକ କରୁଥିଲା ପୁରା। ଏବେ ପୁରୁଣା କିନ୍ତୁ ମୁଁ ପୁରୁଣା ଜିନିଷ ମନେ ରଖିଛି। ମୋ ସ୍ୱାମୀ ଦେଇଛନ୍ତି, ସ୍ୱାମୀଙ୍କ ସ୍ମୃତି ମନେ ରଖିଛି ଏଇ ଶାଢ଼ୀର ହିଁ ଆମେ ପ୍ରଥମ 2 ଜଣ ଫଟୋ ଉଠେଇଥିଲୁ। ପ୍ରଥମ ଥର 2 ଜଣ ଫଟୋ ଉଠେଇଥିଲୁ ମାନେ ଷ୍ଟୁଡିଓରେ ଯାଇ ଫଟୋ ଉଠେଇଥିଲୁ। ଷ୍ଟୁଡିଓରେ ଯାଇଥିଲେ ନା, ଷ୍ଟୁଡିଓ ଯାଇ ଫଟୋ ଉଠେଇଥିଲୁ। ଆଉ ଫଟୋ ବି ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସେତେବେଳେ ଯେମିତି ଦେଖାଉ ଚିନି ହବନି ଏବେ ପୁରୀ ହବ ଗୁଲା ହାତ ଦେଇଛୁ फाइनाली आमर कुनी कुनी पूरी हम कि कुनी कुनी गुला कर पूरा मो झील तार बसिक गुला कर बसिक तार साइज करछि। आम पूरी हो सारे ये मिक्सचर तरकारी हम बोली स्वामी तार परिवार सब धोई रखुच्च। मिक्सचर तरकारी हम पूरी पूरी खाऊनी पूरी हो सारे बेली देनी स्वामी तार करदे होगा जल्दी कौन आज तरकारी सरबनी भूक नहीं आज 6टा खिया भी जहाँ समोसा आज कंपानी समोसा नहीं 6टा खिया 6टा खाइला भूक लगे तरकारी रेडी है मिक्सचर तरकारी आउ पूरी ये खाइबे आसतु देखो। फाइनाली आम खाइबा बसी जाइए मिक्सचर तरकारी सहित पियाज आम बाबू तो पियाज ना पूरी सहित भी पियाज खिया पूरी सहित भी पियाज आउ पूरी मिक्सचर तरकारी किए खाइबे आसतु नुआ बर्ष किए खाइबे आसतु। आ कौन कर बेणुसु छुट्टी देते जहाँ करूँ तो लेट्रे बार ना गुरुवार भाभी मैंने छका छाई किसी कथा है बुझे पूरा खाइबार व्यस्त हो गले। आपण मैंने भी आसतु आपण मानक भी दौर खा आ करतु कौन कहब किसी कहब भूक लगे से कौन खरा खाईदेला किसी कहब ना कौन कहबू ये वीडियो एंड करछु।